ଚାଲନ୍ତୁ ବନେଇବା ସୋୟାବିନ୍ ମଞ୍ଚୁରିଆନ୍। ସୋୟାବିନ୍କୁ ଗରମ ପାଣିରେ ଲୁଣ ଦେଇ ସିଝେଇ ଦେଇଛି। ତାକୁ ଥଣ୍ଡା ପାଣିରେ ଧୋଇ ଚିପୁଡ଼ିକି ରଖିଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଦେଇ ଗୋଳେଇ ଦେବା। ତାପରେ ଆରାରୁଟ 4 ଚାମଚ, ମଇଦା 1 ଚାମଚ ନେଇ ଭଲସେ ଗୋଳେଇ ଦେବା। ତେଲକୁ ଗରମ କରି ଆଗରୁ ଗୋଳେଇ ରଖିଥିବା ସୋୟାବିନ୍କୁ ଦେଇ ଦେଇଛି। ସୋୟାବିନ୍ ଭାଜି ହେଇଗଲେ ତାକୁ ବାହାରକୁ କାଢ଼ିଦେବା। ସେଇ କଡ଼େଇରେ ମୁଁ 2 ଚାମଚ ତେଲ ନେଇ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇ ଦେଇଛି। ଅଦା ରସୁଣ ପେଷ୍ଟକୁ ଏଥର ଦେଇଦେବା। ସେଥିରେ ପିଆଜ, କ୍ୟାପ୍ସିକମ୍ ଆଉ ଗାଜରକୁ କାଟିକି ଦେଇଛି। ଗାଜର ଅପସନାଲ୍ ଅଟେ, ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। 1 ଚାମଚ ଲୁଣ, 1 ଚାମଚ ମସଲା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇ ଗୋଳେଇ ଦେଇଛି। ଏଥର ସେଥିରେ ଚିଲି ସସ୍, ଟମାଟର ସସ୍, ସୋୟା ସସ୍କୁ ଦେଇଦେବା। ଟିକେ ମିଶାଇ ଦେଇ ସେଥିରେ ଆଗରୁ ଭାଜି ରଖିଥିବା ସୋୟାବିନ୍କୁ ଦେଇଦେବା। 2 ଚାମଚ ଆରାରୁଟରେ ଟିକେ ପାଣି ମିଶାଇ ସେଥିରେ ଦେଇଦେବା। ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଆଉ କିଛି କସ୍ତୁରୀ ମେଥି ଦେଇ ମୁଁ ଏଠି ଗୋଳେଇ ଦେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୋୟାବିନ୍ ମଞ୍ଚୁରିଆନ୍। Please subscribe.